କିଛି ଦରକାର କାହିଁକି ପୂଜିବି ଯାଇ ମନ୍ଦିର କାଠ ପଥର ସାକ୍ଷାତ ବାବାରେ ଶ୍ରବଣ ଅସହ୍ୟ ହେଉଛି ଏ ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ବୃକ୍ଷ ମୂଳେ କରନ୍ତି କି ବିଶ୍ରାମ ତାଙ୍କୁ କନ୍ଧେ ଧରି ଶ୍ରବଣ ପୂଜରେ ଅବଧ ମନ ଭକ୍ତି କୁସୁମ ପୂଜରେ ଅବଧ ମନ ପିତୃ ଆଶୀର୍ବାଦୀ ମହାଶାନ୍ତି ମୁକ୍ତି ଧାମ ସେବା ପ୍ରତି ଦିଅ ମନ ଅବିରତି କରି ପିତା ମାତା ସମକେ ଗିନାଗି ରେ ମନ ଭାଇ ପିତା ମାତା ସମକେ ଗିନାଗି Thank you.
ଅନ୍ଧର ଋଷି ପୁତ୍ରଟାକୁ କିଛି ଖାଇବାକୁ ଦିଅ ବାବୁ ମାନେ, ପିତା ମାତା ମୋର ଅନ୍ଧର ଅନ୍ଧୁଣି, ତାଙ୍କ ମୁଖରେ ଗୋଟିଏ ଆହାର ଦେବି ବାବୁ ମାନେ, କିଛି ଖାଇବାକୁ ଦିଅ, ମତେ କିଛି ଖାଇବାକୁ ଦିଅ, ମତେ କିଛି ଖାଇବାକୁ ଦିଅ। ଧର୍ମ ଦାଣ୍ଡରେ ଡାକୁଛି।